ବଲାଙ୍ଗୀର ଜିଲ୍ଲାର ସଇଁତଳା ଥାନା ଅନ୍ତର୍ଗତ ଛନଛଡ଼ା ଗ୍ରାମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନିୟମିତତା ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଗତ 2016-17 ଆର୍ଥିକ ବର୍ଷରେ ବେଇଦେହି ମହାକୁରୁ ଏହି ଯୋଜନାରେ ସାମିଲ ହୋଇଥିଲେ, ତେବେ କୌଣସି କାର୍ଯ୍ୟଦେଶ ବିନା ଆବାସ ଗୃହର କାମ 2017 ସମାପ୍ତ ହୋଇସାରିଥିବା ଓ ସବୁ ଟଙ୍କା ଉତ୍କଳନ ଗ୍ରାମ ବ୍ୟାଙ୍କ କରମତଳା ଶାଖାରେ ଅନ୍ୟ ଏକ ଜମା ଖାତାରେ ଜମା କରାଯାଇ ଟଙ୍କାକୁ ହଡପ କରାଯାଇଥିବା ଅଭିଯୋଗ କରିଛନ୍ତି। 2016-17 ସେ ଘର ବନି ସାରିଲାନ, ଲିଷ୍ଟ ଆସିଲା ଯେ ବନିଗଲାନ ବୋଲି ମୋର ଏଇ ଜାଗାରେ ନି ବନବାର, ସେଟା ହେରଫେର କରିଦେଇଛନ୍ ଆଜ୍ଞା, ପଇସା ଉଠେଇକରି ଫେରି ଦେଇଛନ୍। ବେଡ଼ିହି ମହାକୁରଙ୍କ ନାତି ସୁନ୍ଦର ମହାକୁର ସେହିପରି ଏହି ପଞ୍ଚାୟତର କରମତାଲ ଗ୍ରାମର ପରମେଶ୍ୱର ରଣାଙ୍କର ମଧ୍ୟ 1,30,000 ଟଙ୍କା ତାଙ୍କ ଅଜଣାତରେ ହଡପ ହୋଇଥିବା ଜଣାପଡ଼ିଛି। ଏହାର ଉପଯୁକ୍ତ ତଦନ୍ତ ସହ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରଶାସନ ପାଖରେ ନେହୁରା ହୋଇଛନ୍ତି ହିତାଧିକାରୀ ପରିବାର। ବଲାଙ୍ଗୀରରୁ ଧର୍ମେନ୍ଦ୍ର ରଥଙ୍କ ରିପୋର୍ଟ, କାମିଆବ ଟିଭି।